କଳାହାଣ୍ଡି ଜିଲ୍ଲାକୁ ମତ୍ସ୍ୟ ଗନ୍ତାଘର କରିବା ଦିଗରେ କର୍ତ୍ତବ୍ୟ ଦାପ୍ତା, ମତ୍ସ୍ୟ ବିଭାଗ ଓ ରିଲାଏନ୍ସ ଫାଉଣ୍ଡେସନର ମିଳିତ ପ୍ରୟାସ। କର୍ତ୍ତବ୍ୟ ଦାପ୍ତା, ଜିଲ୍ଲା ମତ୍ସ୍ୟ ବିଭାଗ ଓ ରିଲାଏନ୍ସ ଫାଉଣ୍ଡେସନର ମିଳିତ ଉଦ୍ୟମରେ ଆଭାସୀ ମାଧ୍ୟମରେ ଚାଷୀଙ୍କୁ ସଚେତନତା କଲା ଭଳି ଏକ ଅଭିନବ ପ୍ରୟାସ କରାଯାଇଛି। କଳାହାଣ୍ଡି ଜିଲ୍ଲାର 1102 ଜଣ ମତ୍ସ୍ୟ ଚାଷୀ 13ଟି ବ୍ଲକର 244 ଗ୍ରାମରୁ ଯୋଗଦାନ କରିଥିଲେ, ଯେଉଁଥିରେ 998 ଜଣ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମତ୍ସ୍ୟ ଚାଷୀ ଓ 4 ଜଣ ପୁରୁଷ ଚାଷୀ ଯୋଗଦାନ କରିଥିଲେ। କାର୍ଯ୍ୟକ୍ରମରେ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ମତ୍ସ୍ୟ ଉଦ୍ୟୋଗୀ ଭାବେ ଗଢ଼ି ତୋଳିବା ଉପରେ ପୋଖରୀ ଚୟନ ଓ ସଫାସୁତରା, ପିଏଚ୍ ଟେଷ୍ଟ, ପ୍ଲାଙ୍କଟନ୍ ଟେଷ୍ଟ, ଖାଦ୍ୟ ପରିଚାଳନା, ରୋଗ ପରିଚାଳନା, ମତ୍ସ୍ୟ ବିଭାଗ ଦ୍ୱାରା ଯୋଗାଇ ଦିଆଯାଉଥିବା ସହାୟତା ରାଶି ଉପରେ ଗୁରୁତ୍ୱ ଆରୋପ କରି ଚାଷୀଙ୍କ ମନୋବଳ ବୃଦ୍ଧି କରିବା ପାଇଁ କଳାହାଣ୍ଡି ଜିଲ୍ଲା ମତ୍ସ୍ୟ ଅଧିକାରୀ ଶ୍ରୀ ଜ୍ଞାନରଞ୍ଜନ ସେଠୀ, ଶ୍ରୀମତୀ ପ୍ରଶାନ୍ତି ନାୟକ, ସହକାରୀ ମତ୍ସ୍ୟ ଅଧିକାରୀ ଶ୍ରୀ ଭବାନୀ ଶଙ୍କର ପଣ୍ଡା, ସହକାରୀ ମତ୍ସ୍ୟ ଅଧିକାରୀ ସୁଶୀଲ କୁମାର ବେହେରା, ପ୍ରଯୁକ୍ତି ବିଦ୍ୟା ବିଶେଷଜ୍ଞ ଦେବେନ୍ଦ୍ର ପଟେଲ, ଜିଲ୍ଲା ପ୍ରକଳ୍ପ ପରିଚାଳକ ଅଶୋକ ମିଶ୍ର ଏବଂ ଚନ୍ଦନ ଖାଡ଼ଙ୍ଗା, ରିଲାଏନ୍ସ ଫାଉଣ୍ଡେସନ ଓ ଶ୍ରୀ ନିରାକାର ଦଣ୍ଡସେନା ପ୍ରକଳ୍ପ ସଂଯୋଜକ କର୍ତ୍ତବ୍ୟ ହୃଦାନନ୍ଦ ମାଝୀ, ମତ୍ସ୍ୟ ଚାମ୍ପିୟନ ଦାପ୍ତା ଉପସ୍ଥିତ ରହି ନିଜ ନିଜର ଅଭିଜ୍ଞତା ପ୍ରକାଶ କରି ମତ୍ସ୍ୟ ଚାଷୀଙ୍କୁ ଉତ୍ସାହିତ କରିଥିଲେ। ଭବିଷ୍ୟତରେ ମତ୍ସ୍ୟ ଚାଷୀ ଭାବେ ସମସ୍ତେ ଏକତ୍ରିତ ହୋଇ ମିଳିତ ଭାବରେ ଆସନ୍ନମାନ ସମସ୍ତ ସମସ୍ୟାର ସମାଧାନ କରି କଳାହାଣ୍ଡିକୁ ମତ୍ସ୍ୟ ଗନ୍ତାଘର କରିବା ଦିଗରେ ପ୍ରଚେଷ୍ଟିତ କରିବେ ଏବଂ ଘରୋଇ ତଥା ସଂଗଠନର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରି ନିଜକୁ ସ୍ୱୟଂସିଦ୍ଧ ମତ୍ସ୍ୟ ଉଦ୍ୟୋଗୀ ଭାବେ ସମଗ୍ର ଓଡ଼ିଶା ପ୍ରଦେଶରେ ସୁନାମ ଅର୍ଜନ କରିବା ଦିଗରେ ପ୍ରଶିକ୍ଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ବିକାଶ ଚନ୍ଦ୍ର ଚଣ୍ଡୀ, ମତ୍ସ୍ୟ ଚାମ୍ପିୟନ କର୍ତ୍ତବ୍ୟ ସହଯୋଗ କରିଥିଲେ। କଳାହାଣ୍ଡିରୁ ରଥୁରାମ ବାନ୍ଧ ରିପୋର୍ଟ।